ପଶୁପକ୍ଷୀଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ପ୍ରେମରେ ପଡ଼ନ୍ତି। ହେଲେ ମନୁଷ୍ୟ ଏହି ପ୍ରେମର ଅନୁଭୂତିକୁ ପ୍ରକାଶ କରିପାରେ, ମାତ୍ର ପଶୁପକ୍ଷୀ, କୀଟ, ତରୁଲତା ଇତ୍ୟାଦି ଏହାକୁ ପ୍ରକାଶ କରିପାରନ୍ତି ନାହିଁ। ମୟୂରଟିଏ କଳା ମେଘକୁ ପ୍ରେମ କରେ, ଚାତକ ପକ୍ଷୀଟିଏ ବର୍ଷାର ଜଳବିନ୍ଦୁକୁ ପ୍ରେମ କରେ, ଜହ୍ନ ଜୋଛନାକୁ ପ୍ରେମ କରେ, ଯୁବକଟିଏ ଯୁବତୀକୁ ପ୍ରେମ କରେ। ମାତ୍ର ଯୁବକଟି ତା'ର ଭଲ ପାଇବା ଅବା ପ୍ରେମର ପରିଭାଷାକୁ ବର୍ଣ୍ଣନା କରି ଯୁବତୀର ମନକୁ ଜିଣି ପାରିଥାଏ, ଯାହାକୁ ଆମେ ପ୍ରେମ ବା ଭଲ ପାଇବା ବୋଲି କହିଥାଉ। ମା ପୁଅ ଭିତରେ ହେଉଥିବା ପ୍ରେମ ବା ଭଲ ପାଇବାକୁ ଆମେ ବାତ୍ସଲ୍ୟ ମମତା ବୋଲି କହିଥାଉ। ପରିବାରରେ ହେଉଥିବା ପ୍ରେମ ବା ଭଲ ପାଇବାକୁ ଆମେ ସ୍ନେହ ବା ଶ୍ରଦ୍ଧାର ନାମ ଦେଇଥାଉ। ପ୍ରେମ ବା ଭଲ ପାଇବାକୁ ଯଦି ଆମେ ଭଲ ଅର୍ଥରେ ବୁଝୁ, ତେବେ ଏହା ଆମକୁ ବଞ୍ଚିବାର ଖୋରାକ ଯୋଗାଇଥାଏ। ଯଦି ଆମେ କାମନା ଅବା ବାସନା ଅର୍ଥରେ ବୁଝୁ, ତେବେ ଆମ ମନରେ ଅନେକ ଦୁଃଖ, ଅନେକ ଦ୍ୱନ୍ଦ୍ୱ, ଅନେକ ଦୁଶ୍ଚିନ୍ତାମାନ ମୁଣ୍ଡ ଟେକିଥାନ୍ତି, ଯାହା ଆମକୁ ରାତିରେ ନିଦ, ଦିନରେ ଭୋକ ହେବାକୁ ଦେଇନଥାଏ। କବିଙ୍କ ଲେଖନୀରୁ ପ୍ରେମକୁ ନେଇ ନାନା କବିତା ଝରିପଡ଼େ ତ ପ୍ରାବନ୍ଧିକଙ୍କ କଲମରୁ ପ୍ରବନ୍ଧମାନ। ପ୍ରେମକୁ ନେଇ ସବୁ ସ୍ତରରେ, ସବୁ ବର୍ଗଙ୍କ ମଧ୍ୟରେ ଚର୍ଚ୍ଚା ହୋଇଥାଏ। ମାତ୍ର କିଛି ସଫଳ ହୋଇଥାଏ ତ କିଛି ଅଧା ବାଟରେ ଅଟକି ଯାଇଥାଏ। ପ୍ରେମକୁ ଯଦି ଆମେ ଅନୁଭବ କରିବା, ତେବେ ଏହା ଆମକୁ ସ୍ୱର୍ଗ ସୁଖ ଭଳି ଲାଗିବ। ପ୍ରେମକୁ ଯଦି ଆମେ ନାଟକରେ ବା ସିନେମାରେ ଦେଖିବା, ତେବେ ଏହା ଆମକୁ ବେଶ ଆନନ୍ଦ ଦେବ। ମାତ୍ର ବାସ୍ତବ ଜୀବନରେ ଏହା ଆମ ଜୀବନକୁ ଅନେକାଂଶରେ ପ୍ରଭାବିତ କରିବ। ଦରକାର ପଡ଼ିଲେ ଆମେ ପ୍ରେମ ପାଇଁ ଜୀବନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପ୍ରେମ ହୁଏ କେମିତି? ବାଟରେ ଗଲାବେଳେ ମିଠା ଦୋକାନୀଟିଏ ଦେଖିଲେ ବା ଗୁଟକା ପାନ ଅବା କୁରକୁରେଟିଏ ଦେଖିଲେ ଯେମିତି ଆମେ ନ ଖାଇଲେ ବୁଦ୍ଧି ବଣା ହୋଇଯାଏ, ସେମିତି ଜୀବନରେ ଯୌବନ ପଦାର୍ପଣ କଲା ମାତ୍ରେ ଆମେ ଝିଅକୁ ଦେଖିଲେ ପ୍ରଥମେ କଳ୍ପନା କରିବେସୁ। ତା'ର ହସ ହସ ମୁହଁ, ତା ଓଠର କଅଁଳ କଥା, ତା'ର ଅନୁପସ୍ଥିତି ଆମ ମନରେ ଆଲୋଡ଼ନ ସୃଷ୍ଟି କରିଥାଏ, ଯାହାକୁ ଆମେ ପ୍ରେମରେ ପଡ଼ିଯାଇଛୁ ବୋଲି ଭାବୁ। ହେଲେ ଏହା ଏକତରଫା ହୋଇଥାଏ। ଉଭୟଙ୍କ ମନରେ ଯଦି ଏହି କଥା ବା ଭାବନା ଜାଗ୍ରତ ହୁଏ, ତେବେ ଏହାକୁ ପ୍ରେମ ହୋଇଗଲା ବୋଲି ଧରି ନିଆଯାଇଥାଏ। କିଛି ଯୁବକ ବା ଯୁବତୀ ବାପ ମା ତଥା ଜାତି ଧର୍ମକୁ ପ୍ରାଧାନ୍ୟ ଦେଉଥିବା ବେଳେ କିଛି ଏହାକୁ କୁସଂସ୍କାର ବୋଲି ଭାବି ପ୍ରେମରେ ଆଗେଇ ଯାଆନ୍ତି। ସଫଳ ହୋଇଗଲେ ତ ଭଲ କଥା, ନଚେତ୍ ଜୀବନ ଜଞ୍ଜାଳର ବୋଝ ବହୁ ବହୁ ଜୀବନଟା ନର୍କ ପାଲଟିଯାଏ। ରୋଗରେ ପଡ଼ିଲେ ଯେମିତି ଗୋଟିଏ ଘଣ୍ଟା ବା ଗୋଟିଏ ଦିନ ଯୁଗ ଭଳି ଲାଗେ, ସେମିତି ପ୍ରେମ ଅସଫଳ ରୂପ ନେଲେ ଏ ଦାଉରୁ ସେ ଦାଉ ବଳି ପଡ଼େ। ନା କାମରେ ମନ ଲାଗେ, ନା ଘରେ, ନା ଖାଇବାକୁ ଇଚ୍ଛା ହୁଏ, ନା ସ୍ଥିର ହୋଇ ବସିବାକୁ ଭଲ ଲାଗେ। ଜୀବନ ବୋଝ ଭଳି ଲାଗେ। ଜୀବନର ଚଲାପଥରେ ଯଦି ସାଥୀଟି ତା'ର ନିଜର ଭୁଲକୁ ବୁଝିପାରେ ବା ତା ମୁଣ୍ଡରେ ଚେତା ପଶେ, ତେବେ ବାକିତକ ଜୀବନ ଭଲରେ ଭଲରେ କଟିଯାଏ। ଯଦି ଭୁଲ କଥା ବା ଭୁଲ ପ୍ରବୃତ୍ତି ମନରେ ବସା ବାନ୍ଧେ, ତେବେ ପ୍ରେମ ନାମକୁ ମାତ୍ର ହୋଇ ରହିଯାଏ। ପ୍ରେମିକା ତା ବାଟରେ ଯାଏ, ପ୍ରେମିକ ତା ବାଟରେ। ସେତେବେଳେ ଇଚ୍ଛା ହୁଏ ଆମେ ପରସ୍ପରକୁ ଦେଖା ହୋଇନଥାନ୍ତୁ କି, ଆମେ ପରସ୍ପରକୁ ଭଲ ପାଇନଥାନ୍ତୁ କି। କାହିଁକି ଏମିତି ହେଲା? କାହିଁକି ଏ ଆଖି ମିଶିଲା? କାହିଁକି ଏ ପ୍ରେମ ହେଲା? ଇତ୍ୟାଦି ଇତ୍ୟାଦି।